ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାନ ଭାଇ ସତ୍ୟଜିତ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ, ତାପରେ କ'ଣ ଭିଡ଼ିଓଟି ମୁଁ କରିଛି ଆପଣମାନେ ମୋତେ କୁହନ୍ତୁ ଭିଡ଼ିଓ କମେଣ୍ଟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କହିବା। ତ ଭିଡ଼ିଓର ଫାଷ୍ଟ ଏଣ୍ଡିଂ ହେଉଛି, ଭାଇମାନେ, ଗୋଟେ ଗାଁରେ ଗୋଟେ ମା ଜଣେ ରହୁଥିଲେ। ତାଙ୍କର ଚାରୋଟି ଝିଅ, ଗୋଟେ ପୁଅ ଥିଲା। ତ ସେଇ ମା ଯେତେବେଳେ ଗୋଟେ ପୁଅ, ଚାରୋଟି ଝିଅ ତାଙ୍କର ବିଦା କରିସାରିଲା ପରେ ତାର ଗୋଟେ ପୁଅ ଥିଲା, ତାଙ୍କୁ ବି ବାହା କରିଦେଲେ। ତ ସେ ସ୍ତ୍ରୀ ଲୋକ ଜଣକ ଏତେ କ୍ୟାରେକ୍ଟରଲେସ୍ ଥିଲା କି ଯେତେବେଳେ ପୁଅ ଯେତେବେଳେ ଡ୍ୟୁଟି କରିଯିବ, ତାଙ୍କ ମାଆକୁ ସେ ସ୍ତ୍ରୀ ମାନେ ଖାଇବା ପାଇଁ ଗୋଟେ ଦିଏନି। ତାପରେ ସେ ମା ବି କିଛି ନ କହିକି ତୁନ୍ତା ନେଇକି ସେ ପାଣି ପଟେ ପିଇକି ଶୋଇ ପଡ଼ନ୍ତି। ତ ଯେତେବେଳେ ପୁଅ ଆସିକି ପଚାରେ, "ମା, ତୁ କ'ଣ ଖାଇଛୁ?" ନା, ମା ମିଛରେ କହିଦିଏ, "ନା ମା, ନାହିଁ ପୁଅ, ମୁଁ ଖାଇଦେଇଛି, ଯା ତୁ ଖାଇ ଖୁଆ ଟିକେ ରେଷ୍ଟ କର, ତୁ କାମରୁ ଆସିଥିବୁ, ଥକି ଯାଇଥିବୁ।" ଏମିତି ବହୁତ ଦିନ ବିତିଗଲା। ତ ଦିନେ ତାଙ୍କ ଶାଶୁ ବୋହୂ ଭିତରେ ଝଗଡ଼ା ହେଲା। ତ ସେ ତାଙ୍କ ଶାଶୁ ବୋହୂ ଭିତରେ ଝଗଡ଼ା ହେଲା। ତାଙ୍କ ବୋହୂ ତାଙ୍କ ଶାଶୁକୁ ମାନେ କେମିତି କେଜାଣି ବାଲ୍ଟିରେ କ'ଣ କେଉଁଥିରେ ପିଟି ଦେଲେ, ତାଙ୍କର ହାତଟା ଟିକେ ଫାଟିଗଲା। ତ ସେ ଯେତେବେଳେ ଅନ୍ୟ କାହା ଘରକୁ ଯାଇକି ବ୍ୟାଣ୍ଡେଜ୍ କରିକି ଆସିଲେ, କହିଲେ ସେ ବହୁତ କଥା କହିଲେ। ତ ସେତେବେଳେ ତା ପୁଅ ନଥିଲା। ତା ଯେତେବେଳେ ତା ପୁଅ ଆସିକି ପଚାରିଲା, "ଆଉ ମା, ତୋର କ'ଣ ହେଇଛି?" ତା ମା ଯେତେବେଳେ ବସିଥିଲା, ସେତେବେଳେ ତା ମା ଆଖିରୁ ଲୁହ ଖସି ପଡ଼ୁଥିଲା। ନା, ପୁଅ ଯେତେବେଳେ ପଚାରିଲା, "ମା, ତୋର କ'ଣ ହେଇଛି?" ନା, ମା କାନ୍ଦି କାନ୍ଦି କହିଲା, "ନାଇଁ ରେ ପୁଅ, ତୋ ବାପା କଥା ଟିକେ ମନେ ପଡ଼ୁଛି, ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗୁନି।" ତାପରେ ସେ କଥାଟାକୁ ଲୁଚେଇକି ତା ପୁଅକୁ ବି କହିଲାନି। ଏମିତି ବହୁତ ଦିନ ବିତିଗଲା। ତାପରେ ତା ମା ଯେତେବେଳେ ଅବସ୍ଥାରେ, ମାନେ ତାଙ୍କର ଦେହ ଖରାପ ଯେତେବେଳେ ହେଲା, ସେତେବେଳେ ତା ବୋହୂ ଯେତେବେଳେ ତାକୁ ପଚାରିଲାନି। ଗୋଟେ ଦିନ କ'ଣ ହେଇଛି, ତାଙ୍କ ମାଆର ବହୁତ ଦେହ ଟିକେ ସିରିୟସ୍ ହେଇଗଲା, ତାଙ୍କ ମା ପଡ଼ିଥିଲେ। ତାପରେ ସେତେବେଳେ ତା ପୁଅ ବି ଆଉ ଜାଣିନି ମାଆର ଦେହ ଖରାପ ବୋଲି। ତ ସେ ଡ୍ୟୁଟି ଯାଇଥିଲା। ସେଦିନ କ'ଣ ହେଇଛି, ଭଗବାନଙ୍କ ଦୟାରୁ ତା ଡ୍ୟୁଟି ଛୁଟି ହେଇଯାଇଛି। ତ ସେ ଆସିଲା ବେଳକୁ ଦେଖିଲା, ତା ନିଜ ସ୍ତ୍ରୀ ତା ମାଆକୁ ଏତେ ବେକାର ବ୍ୟବହାର କରୁଛି କି ଶେଷରେ ସେ ଯେତେବେଳେ ସାମ୍ନାରେ ଦେଖିଲା, ମାନେ ତା ସେ କ'ଣ କରିବ କିଛି ଭାବି ପାରିଲାନି। ତ ସେତେବେଳେ ତା ମା ଯେତେବେଳେ ମରିବା ସମୟରେ ଥିଲା, ତା ମା ତାକୁ ଗୋଟେ କଥା କହିଗଲା, "ନାଇଁରେ ପୁଅ, ସେ ତୁ ଯେତେ ଯାହା ହେଲେ ବି ସେ ମୋ ବୋହୂଟେ, ତୁ ଯଦି ତାକୁ ହାତ ଉଠେଇବୁ, ମୋ ମନ ବାଧିବ।" ତାକୁ ସେଇ ଗୋଟିଏ କଥା କହିକି ଯେତେବେଳେ ତା ମା ଉପରକୁ ଚାଲିଗଲା ନା, ସେତେବେଳେ ତା ନିଜ ପୁଅକୁ କେତେ ବାଧିଥିବ ଭାବିଥିବ ଭାଇମାନେ। ତ ମୁଁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତ ମା ମାନଙ୍କ ମାଆଙ୍କୁ ଖୁସିରେ ରଖିବା ପାଇଁ ଟ୍ରାଏ କର। ଯେଉଁ ଝିଅମାନେ ଏମିତି ହେଉଛନ୍ତି, ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମାଆକୁ ଟିକେ ଖୁସିରେ ରଖିବା ପାଇଁ ଚାହୁଁ। କାହିଁକିନା ମା ଯେତେବେଳେ ଜନ୍ମ ଦେଇଥାଏ ନା, ସେତେବେଳେ ମା ହିଁ କଷ୍ଟଟା ଭୋଗିଥାଏ ଯେ କେତେ ତାକୁ କଷ୍ଟ ହୋଇଥାଏ। ଆରେ, ତମେ କ'ଣ ଜାଣିବ ଆଜିକାଲିକା ଛୁଆ? ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମା ବାପାକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କର, ଯେମିତି ମୋ ମାଆକୁ ମୁଁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ କହିବେ କେମିତି ହେଇଛି ଭିଡ଼ିଓଟି। ରହୁଛି, ଜୟ ଜଗନ୍ନାଥ।